ପଖାଳ ସହିତ ଖାଇବା ପାଇଁ ଟମାଟୋ ଆଉ ବାଇଗଣର ଚଟଣୀ ଥରେ ଏମିତି ବନାନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ଗୋଟେ କଡ଼େଇରେ ତେଲ ଟିକେ ପକାଇକି ମୁଁ ଗରମ କରିଦେଇଛି, ଆଉ ସେଥିରେ ଟମାଟୋ ବାଇଗଣକୁ ଦେଇଦେଇଛି। ଟମାଟୋ ବାଇଗଣ ସିଝିବା ପାଇଁ ବୋଲି ମୁଁ ଟିକେ ସମୟ ପାଇଁ ତାକୁ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ ଘୋଡ଼ଣୀକୁ ମୁଁ ବାହାର କରିଦେଇଛି, ତାକୁ ଟିକେ ଲେଉଡ଼େଇ ଦେଉଛି। ଲେଉଟେଇବା ପରେ ମୁଁ ପୁଣି ଥରେ ତାକୁ ଘୋଡ଼େଇ ଦେବି। ଅଳ୍ପ ସମୟ ଘୋଡ଼େଇବା ପରେ ଏବେ ତା'ର ଘୋଡ଼ଣୀଟା ବାହାର କରିବା, ଆଉ ଦେଖିବା ଟମାଟୋ ବାଇଗଣ କେମିତି ସିଝିଛି। ଏଠି ଟମାଟୋ ଆଉ ବାଇଗଣ ଭଲ ଭାବେ ସିଝି ଯାଇଛି, ତାକୁ ଗୋଟେ ଗିନାକୁ ଆମେ ବାହାର କରିଦେବା। ତାକୁ ଭଲ ଭାବେ ଟିକେ ଚକଡ଼ି ନେବା। ଚକଡ଼ି ସାରିବା ପରେ ଏବେ ଆମେ ସେଥିରେ ପିଆଜ, କଞ୍ଚା ଲଙ୍କା, ଲୁଣ ଦେଇ ଭଲ ଭାବେ ଟିକେ ଚକଡ଼ି ନେବା। ଏଠି ରେଡ଼ି ହୋଇଯାଇଛି ଟମାଟୋ ବାଇଗଣ ଚଟଣୀ।